ରୁଲ୍ ଏଥିରେ ଅଛି, ସେଇ ଅନୁସାରେ ସେମାନେ ସଜେସନ୍ ଦେବେ ଭବିଷ୍ୟତ ପାଇଁ, କିମ୍ବା କାହାର ଦୋଷ ଅଛି କି କ'ଣ ସେଇଟା କହିବେ। ସେ ରିପୋର୍ଟ ସରକାର ଗ୍ରହଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେଉଁଟା କ୍ରିମିନାଲ ଅଫେନ୍ସ କଥା କୁହାଯାଉଛି, ରୋଡ୍ ରେଞ୍ଜରଙ୍କର କୁହନ୍ତୁ କି ପୋଲିସର କୁହନ୍ତୁ କି କ୍ୟାପ୍ଟେନ୍ ଗାଁ ବାନ୍ଧବୀଙ୍କୁ କୁହନ୍ତୁ, ସେଇଟା ସବୁ ନିର୍ଭର କରେ କ୍ରିମିନାଲ ଇନଭେଷ୍ଟିଗେସନ୍ ଉପରେ, ଯାହା କ୍ରାଇମ୍ ବ୍ରାଞ୍ଚ କରୁଛି ରାଇଟ୍ଲି। ଏବଂ ତା ଉପରେ ସେମାନେ ଚାର୍ଜସିଟ୍ ଦେବେ କି ଫାଇନାଲ ରିପୋର୍ଟ ଦେବେ, ତା ଉପରେ ନିର୍ଭର କରେ ଟ୍ରାଏଲ ହେବ କି ନ ହେବ। ଟ୍ରାଏଲ ହେଲେ, ଟ୍ରାଏଲ ଜୁଡ଼ିସିଆଲ ଟ୍ରାଏଲରେ କ'ଣ ହେବ ସେଇଟା ସେମାନେ ହିଁ ଯେଉଁ ବିଚାର କରିବେ, ବିଚାର ବିଭାଗ ହିଁ କହିପାରିବେ, ତାଙ୍କ ପାଖରେ ଯାହା ଏଭିଡେନ୍ସ ଆସିବ ସେ ଅନୁସାରେ ହିଁ ଜଜମେଣ୍ଟ ହେବ। ଏବଂ ଗୋଟେ ସୌଭାଗ୍ୟର କଥା ହେଲା ଯେ କ୍ରାଇମ୍ ବ୍ରାଞ୍ଚର ତଦନ୍ତକୁ ଡାଇରେକ୍ଟ, ମୁଁ ଯାହା ନ୍ୟୁଜ୍ରେ ଶୁଣିଲି, ଡାଇରେକ୍ଟଲି ହାଇକୋର୍ଟ ମନିଟର କରୁଛି। ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ, ଯେହେତୁ ଜଣେ ଅଭିଜ୍ଞ ଜଜ୍ ହାଇକୋର୍ଟର ତାକୁ ନିଜେ ମନିଟର କରୁଛନ୍ତି। ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଯିବ ବୋଲି ମୋର ବିଶ୍ୱାସ ଅଛି। ଏଇଟା ତଦନ୍ତ ନୁହେଁ, ଏଇଟା ଇନକ୍ୱାରି, ସେଇଟା ଇନଭେଷ୍ଟିଗେସନ୍। ଯେଉଁଟା କ୍ରାଇମ୍ ବ୍ରାଞ୍ଚ କରୁଛି ସେଟା ଇନଭେଷ୍ଟିଗେସନ୍, ସୋ ଫାର୍ ଆଜ୍ କ୍ରିମିନାଲ ଚାର୍ଜ ଇଜ୍ କନ୍ସର୍ନ, ଏଇଟା ଇନକ୍ୱାରି ଯେ ଦୋଷ କେଉଁଠି ରହିଲା, କେମିତି ଏ ଘଟଣାଟା ଆରମ୍ଭ ହେଲା, କ'ଣ କରାଯାଇଥିଲେ ଘଟଣାକୁ ରୋକାଯାଇ ପାରିଥାନ୍ତା, ଏସବୁ ବିଷୟ ଆମେ ଦେଖିବୁ ଟର୍ମ ଅଫ୍ ରେଫରେନ୍ସ ଅନୁସାରେ। ସେଇଟା ସେଇଟା ତ ପ୍ରିଜର୍ଭ କରିହେବନି, ଆଗରୁ ଯାହା ଫ୍ୟାକ୍ଟ ଆସିବ ତା ଉପରେ ଆମେ ଯାହାକୁ ବି ଚାହିଁବୁ ନେଇପାରିବୁ, ସେଥିରେ କିଛି ଅସୁବିଧା ନାହିଁ। ଟାଇମ୍ ବାଉଣ୍ଡ ଯଦି ଦେଖନ୍ତୁ, କୌଣସି ସବୁବେଳେ ଜୁଡ଼ିସିଆରକୁ ଦୋଷ ଦିଆଯାଏ ସେ ସବୁ ଡେରି କରୁଛନ୍ତି ବୋଲିକି, ଡେରି କରିବାରେ କ'ଣ ହୁଏ, ଯଦି ସବୁ ପାର୍ଟି କୋଅପରେଟ୍ କରିବେ, ସବୁ ଷ୍ଟେକ୍ ହୋଲ୍ଡର ଯଦି କୋଅପରେଟ୍ କରିବେ, 60 ଦିନ ବହୁତ ଭଲ ସମୟ, 60 ଦିନ ଭିତରେ ରିପୋର୍ଟ ଦେଇହେବ। କିନ୍ତୁ ଧରନ୍ତୁ ଆମେ କୋଅପରେସନ୍ ନ ପାଇଲୁ, କେଉଁ ପାର୍ଟି ନ ଆସିଲା, ଆମେ ସମନ କଲୁ ନ ଆସିଲା, କି ଆଡ଼ଭୋକେଟ୍ ଆପଏଣ୍ଟମେଣ୍ଟ କରିବାରେ ବିଳମ୍ବ ହେଲା, ତାହେଲେ ତ 60 ଦିନ ସମୟ ଭିତରେ କରିହେବନି। ତ ସେଇଟା ହେଉଛି କଥା। ସବୁ ଦେଖନ୍ତୁ, ଆମେ ଚେଷ୍ଟା କରିବୁ, ଆମେ କରିବୁ ତଦନ୍ତ ଫେୟାରଲି କରିବୁ, ତଦନ୍ତ ନୁହେଁ ଇନକ୍ୱାରି, ଏବଂ ସେତିକି ଗ୍ୟାରେଣ୍ଟି ମୁଁ ଦେଇପାରେ। କିନ୍ତୁ ଲୋକଙ୍କ ବିଶ୍ୱାସ ବିଶ୍ୱାସ କଥା ଲୋକ ଜାଣନ୍ତି। ଶୁଣନ୍ତୁ, ଗୋଟିଏ ଘରେ ଯଦି ବିଭିନ୍ନ ପରିବାର ସଦସ୍ୟ ରହୁଛନ୍ତି, ଆମର ଗୋଟେ କଥା ଅଛି, 2 କଂସା ଯଦି ପାଖରେ ପାଖରେ ରହିବେ ଠନ୍ ଠନ୍ ହେବ। ତ ବିଭିନ୍ନ ଯେହେତୁ ସଂଗଠନ ଅଛି, ତାଙ୍କ ଭିତରେ ବେଳେବେଳେ ଏମିତି ଟିକେ ହେଇଯାଏ, ତ ସେଇଟା କିଛି ନୂଆ କଥା ନୁହେଁ କି ସେଇଟା କିଛି ତାମାନେ ଆମେ ଭାଇମାନେ ଯେ ଗୋଟେ ଏବନର୍ମାଲ କଥା ହେଲେ ହେବନି, ହେଇଛି, ଦେଖାଯାଉ କ'ଣ ହେବ। ତାପରେ ମୁଁ ତ ଚାହିଁବି ଯେ ୟାର ଶାନ୍ତିପୂର୍ଣ୍ଣ ଅନ୍ତ ହଉ, ଏଇଟା ଗୋଟେ ଭଲ ଜିନିଷ ନୁହେଁ। ଶୁଣନ୍ତୁ, ସୋସିଆଲ ମିଡ଼ିଆ ତ ଗଭୀର ସମୁଦ୍ର ସେମାନେ ଭାବୁଛନ୍ତି, ସେମାନେ ତ କାହାକୁ ଛାଡ଼ୁନାହାନ୍ତି, କିନ୍ତୁ କୌଣସି ଯୁବତୀଙ୍କୁ ତାଙ୍କୁ ନ ଜାଣିକିରି, ତାଙ୍କ ପାରିବାରିକ ଯାହା ଇଏ ଅଛି ନ ଜାଣିକିରି, ଗୋଟେ ଝିଅ ବିଷୟରେ, ଗୋଟେ ଯୁବତୀ ବିଷୟରେ କୌଣସି ଚରିତ୍ରକୁ ନେଇକିରି କିଛି କହିବା ସପକ୍ଷରେ ମୁଁ ନୁହେଁ। ସେ କାହାର ଭଉଣୀ ହେଇପାରେ, ସେ କାହାର ଝିଅ ହେଇପାରେ, ତାର ଚରିତ୍ର କ'ଣ ଖରାପ ହେଲା, ସେଇଟା ଆମେ କେମିତି ଜଜ୍ କରିବା ଘରେ ବସିକିରି। ତ ସୋସିଆଲ ମିଡ଼ିଆରେ ଯାହା କହୁଛନ୍ତି ସେମାନେ କହିବାର ଅଧିକାର ଅଛି, କହୁଛନ୍ତି,
ଦେଖନ୍ତୁ ଏ ପ୍ରକ୍ରିୟା କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ହେବ, କୌଣସି ଜିନିଷ ପ୍ରିଜର୍ଭ କରିକି କହି ହେବ ନାହିଁ। ସାର୍ ଆପଣ କଥା ଏଇ ଘଟଣା ସାର୍ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ସବୁ ଭାଇରାଲ ହେଉଛି ଘଟଣା ପରେ ପରେ ଯେଉଁମାନେ ଭାଇରାଲ କରୁଛନ୍ତି ସେମାନେ ମଧ୍ୟ ଆସିବେ ଆପଣଙ୍କ ଇନକ୍ୱାରିରେ ସେମାନେ ମଧ୍ୟ ସ୍କାନରକୁ ଆସିବେ କେଉଁମାନେ ପ୍ରକୃତ ସେଇଟା ଟର୍ମ ଅଫ୍ ରେଫରେନ୍ସ ଉପରେ ନିର୍ଭର କରେ, ସେଇଟା ମୁଁ କହିପାରିବିନି, ଟର୍ମ ଅଫ୍ ରେଫରେନ୍ସ ଉପରେ ନିର୍ଭର କରେ। ସାର୍ ଥାନାରେ ସିସିଟିଭି ଲଗାଇବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଅର୍ଡର କରିସାରିଛନ୍ତି, ତାପରେ ବି ସାର୍ ଗୋଟେ ମଡେଲ ଥାନାରେ ସିସିଟିଭି ନ ହେବା ନ ଲାଗିବା ଏଇଟା ସାର୍ ବଡ଼ ଗୋଟେ ସଙ୍ଗୀନ ସିସିଟିଭି ନ ରହିବା ଥାନାରେ ସେଇଟା ଅନୁଚିତ ମୋ ମତରେ। ସେଇଟା କେମିତି ତାଙ୍କ ସୁପରଭାଇଜରି ଅଥରିଟିଙ୍କ ଆଖିରୁ ଖସିଯାଇଛି ସେଇଟା ମୁଁ କହିପାରିବିନି, ମୋ ପାଖକୁ ଇନକ୍ୱାରିରେ ଫ୍ୟାକ୍ଟ ଆସିଲେ ମୁଁ ତା ଉପରେ ନିଶ୍ଚୟ ମୋର ଯାହା ମତ ଦେବା କଥା ଦେବି। ହଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଇନକ୍ୱାରିର। ସେମିତି ହାଇପୋଥେଟିକାଲ କ୍ୱେଶ୍ଚିନରେ ମୁଁ କେମିତି ଆନ୍ସର ଦେଇପାରିବି, ମୋ ପାଖରେ କ'ଣ ମେଟେରିଆଲ ନ ଆସିବା ପର୍ଯ୍ୟନ୍ତ। ଆପଣ ଯେଉଁ କ୍ୱେଶ୍ଚିନଟା ପଚାରନ୍ତି ସେଟା ହାଇପୋଥେଟିକାଲ କ୍ୱେଶ୍ଚିନ, କାହାର ଦୋଷ ଅଛି କାହାର ଦୋଷ ନାହିଁ ସେଇଟା ଯଦି ଗ୍ରହଣ କରିଥାନ୍ତା ହେଇଥାନ୍ତା କି ନ ହେଇଥାନ୍ତା, ହେଇ ତ ଗଲାଣି, ତ ଏବେ ସେ କ୍ୱେଶ୍ଚିନକୁ ମୁଁ ଫ୍ୟାକ୍ଟ ନ ଦେଖିକିରି କେମିତି କହିପାରିବି। ସେଇଟା ବି ବର୍ତ୍ତମାନ କହିବାଟା ଠିକ୍ ହେବନି, ନା ମୋ ପାଖକୁ କିଛି ଆସିନି, ସେଇଟା ଟର୍ମ ରେଫରେନ୍ସ ଆପଏଣ୍ଟମେଣ୍ଟ ଲେଟର ଯାହା ଥିବ ଟର୍ମ ରେଫରେନ୍ସ ମୋ ପାଖକୁ କେହି ଆସିନାହାନ୍ତି କିମ୍ବା ମୋତେ କିଛି ଜଣେଇ ନାହାନ୍ତି। ନିଶ୍ଚୟ ହେଇପାରିବ, ଆମେ ପବ୍ଲିକ ନୋଟିସ୍ ଦେବୁ, ସେମାନେ ଏଫିଡେଭିଟ୍ ଇନଭାଇଟ୍ କରିବୁ, ତ ସେଥିରେ ଯେକୌଣସି ସାଧାରଣ ଲୋକ ବି ସେଥିରେ ଏଫିଡେଭିଟ୍ ଫାଇଲ୍ କରିପାରିବେ। ଦେଖନ୍ତୁ ଟର୍ମ ଅଫ୍ ରେଫରେନ୍ସ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଜେନେସିସ୍ ଅଫ୍ ଇଭେଣ୍ଟସ୍ କେମିତି ହେଲା ଏବଂ ଏ ଘଟଣା କାହିଁକି ଘଟିଲା ସେଇଟା ତ ଦେଖିବାକୁ ପଡ଼ିବ, ସେଥିରେ ଦୋଷ କାହାର ଅଛି କି କାହାର କିଛି ଲାପ୍ସେସ୍ ଅଛି କି ଦୋଷ ନହେଲେ ବି ଲାପ୍ସେସ୍ ଅଛି କି ସେଇଟା ଦେଖିବାକୁ ପଡ଼ିବ। ସାର୍ ଆପଣ ଯେମିତି ଦେଖିଛନ୍ତି ଯେତେ ବି ଇନକ୍ୱାରି ହେଇଛି ସାର୍ ଟିକେ ଲମ୍ବା ହେଇଯାଏ, କାରଣ ଯେଉଁ କଥା ଆପଣ ଏବେ କହୁଥିଲେ ଯେ ସବୁ ଦିଗରୁ ଯଦି ସପୋର୍ଟଟା ନ ମିଳିବ ଟିକେ ଲେଙ୍ଗଦି ହେଇଯିବ। ମୁଁ ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରିବି, ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ଏଥିରେ ବିଶେଷ କରି ହୋମ୍ ଡିପାର୍ଟମେଣ୍ଟ ଯିଏକି ଷ୍ଟେକ୍ ହୋଲ୍ଡର ତାଙ୍କୁ ଆପିଲ୍ କରିବି, ଯେଉଁମାନେ ପକ୍ଷ ପ୍ରତିପକ୍ଷ ଏ କେସ୍ରେ ସେ ରୋଡ଼ ରେଞ୍ଜର୍ସ ହୁଅନ୍ତୁ କିମ୍ବା କ୍ୟାପ୍ଟେନ୍ ସାହେବ ବା ତାଙ୍କ ବାନ୍ଧବୀ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି କିମ୍ବା ଯାହାର ଅଭିଯୋଗ ଆଗରୁ ବି ଅଛି ସେଇ ପୋଲିସ ଷ୍ଟେସନ ଏଗେନଷ୍ଟ ସେମାନେ ହୁଅନ୍ତୁ, ସମସ୍ତେ ସହଯୋଗ କଲେ ଠିକ୍ ସମୟରେ ନିଶ୍ଚୟ ଆମେ ଇନକ୍ୱାରି ସାରିପାରିବୁ। ସାର୍ ବିଏନ୍ଏସ୍ ଆକ୍ଟରେ ଯେହେତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଲେକ୍ଟ୍ରୋନିକ ଯେଉଁ ଏଭିଡେନ୍ସ ରହୁଛି ତାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରୋଲ୍ ବର୍ତ୍ତମାନ ଏଥିରେ ରହିବ, କାହିଁକି ଇଲେକ୍ଟ୍ରୋନିକ ଏଭିଡେନ୍ସ ଆଧାରରେ ବର୍ତ୍ତମାନ ବହୁତ ଗୁଡ଼ାଏ ଭିଡ଼ିଓ ଭାଇରାଲ୍ ହେଉଛି, ଥାନା ଭିତର ଘଟଣା ପୂର୍ବର ଘଟଣା ପରେ ଏବଂ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ୍ ହେଉଛି, ତାହା ମେନ୍ ରୋଲ୍ ରହିବ, ତାର ରୋଲ୍ ରହିବ କିନ୍ତୁ ତାକୁ ଇଲେକ୍ଟ୍ରୋନିକ ଏଭିଡେନ୍ସ ର ଯାହା ତାର ପ୍ରୋସିଜିଓର ଅଛି ତାକୁ ଫଲୋ କରି ଆମେ ଆକ୍ସେପ୍ଟ କରିବୁ କି ନ କରିବୁ ଦେଖିବ ତାକୁ ଚେକ୍ କଲା ପରେ। ବର୍ତ୍ତମାନ ସୁଦ୍ଧା ଯେତିକି ସାର୍ ଆମେ ଦେଖୁଛନ୍ତି ମିଡ଼ିଆରେ ହଉ ସୋସିଆଲ ମିଡ଼ିଆରେ ହଉ ଯାହା ବି କିଛି ଆସୁଛି ସାର୍ ତଦନ୍ତକୁ ବାଟମଣା କରିଦେବାର ବି ଗୋଟେ ସମ୍ଭାବନା ରହୁଛି, ତେଣୁ ସାର୍ ଆଗକୁ ଗୋଟେ ଏମିତି କିଛି ସମସ୍ୟା ବି ହେଇପାରେ ଇନକ୍ୱାରି କମିଶନ ନାଇଁ। ଶୁଣନ୍ତୁ ମୁଁ ମୋ ଜୀବନରେ ପ୍ରାୟ 26 ବର୍ଷ ବିଚାରପତି ବିଭାଗରେ ବାହାରେ କାମ କରିଛି, ତ ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ରେସର
ଆପଣ ପ୍ରେସ୍ ବାଲାଙ୍କର ପ୍ରି ଟ୍ରାଏଲ୍ ତାଙ୍କ ଯେଉଁ ଗୋଟେ ଥା ଏହା ହେଇଥାନ୍ତା ଏହା ହେଇଥାନ୍ତା ଏହା ହେଇଥାନ୍ତା ଏସବୁ ଗୁଡ଼ାକ ନିଶ୍ଚିତ ଭାବରେ ଜଣେ ବିଚାରପତିଙ୍କ ପ୍ରେସର୍ ପକାଏ। ମୁଁ କହୁନି ଯେ ପ୍ରେସର୍ ପକାଏ ନାହିଁ ବୋଲିକରି, କିନ୍ତୁ ଯେତେବେଳେ ଆପଣ ବାରମ୍ବାର ଗୋଟିଏ ଜିନିଷକୁ ଫେସ୍ କରିବେ ଏବଂ ହ୍ୟାଣ୍ଡେଲ୍ କରିବେ, ସେଥିରେ ଆପଣଙ୍କର ଆସିଯାଏ ଗୋଟିଏ, ଆପଣଙ୍କର ଗୋଟେ ଅଭ୍ୟାସ ହୋଇଯାଏ ସେଇଟା। ତ ସେଇଟା ଆମକୁ ଆଉ ପ୍ରେସର୍ ପକାଉନି ଏବେ, କାହିଁକିନା ଲୋକ କହିବେ। ଆମର ପ୍ରିନ୍ସିପଲ୍ ହେଲା ଆମକୁ ଲୋକ ବୁକେ ଦିଅନ୍ତୁ ବା ପଥର ମାରନ୍ତୁ, ଆମେ ଯାହା ନ୍ୟାୟ ସଙ୍ଗତ ତାହା କହିବୁ। ସେଇଟା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ତ ସେହି ହିସାବରେ ଆମେ ଆମକୁ ନିଜକୁ ସଜେଇ ନେଲୁଣି। ପ୍ରାୟ ଯେଉଁମାନେ ନୂଆ ବିଚାରପତି ହେଉଛନ୍ତି ତାଙ୍କୁ ଅସୁବିଧା ହେଉଛି, କିନ୍ତୁ ଯେଉଁମାନେ ପାଞ୍ଚ ବର୍ଷ କାମ କରିଯାଉଛନ୍ତି ଏହା ହେବ, ତ ଆମକୁ ଏହି ହିସାବରେ କାମ କରିବାର ଅଛି। ଦୂରଗାମୀ ପ୍ରଭାବ ଏଇ କମିଶନ ଇନକ୍ୱାରୀରେ ପଡ଼ିବ ପୁରା ପୋଲିସ ସିଷ୍ଟମ ଉପରେ, ଶୁଣନ୍ତୁ, କମିଶନ ଅଫ୍ ଇନକ୍ୱାରୀର ଦୂରଗାମୀ ପ୍ରଭାବ କେତେବେଳେ ପଡ଼େ, ଯେତେବେଳେ ତାକୁ ପବ୍ଲିକ ଏବଂ ସରକାର ଗ୍ରହଣ କରନ୍ତି। ଆମର ତ ଅଧିକାର ନାହିଁ ସରକାର ବାଧ୍ୟ କରିପାରିବ ତୁମେ ଗ୍ରହଣ କର ବୋଲିକିରି, କି ପବ୍ଲିକ କହିପାରିବ ତୁମେ ମାନ ବୋଲିକିରି। ତ ଯଦି ଆମେ ଯାହା ସଜେସନ୍ ଦେବୁ ସେ ସବୁ ଇଏ ହେଲା ପରେ ତାକୁ ଯଦି ସରକାର ଗ୍ରହଣ କରିକିରି, ଯଦି ପବ୍ଲିକ ଗ୍ରହଣ କରିକିରି ଯଦି ତାକୁ ମାନିବେ କିମ୍ବା ଇମ୍ପ୍ଲିମେଣ୍ଟ କରିବେ, ହୁଏତ ତାର ଦୂରଗାମୀ ପ୍ରଭାବ ପଡ଼ିପାରେ। ତା ପରିଧି ଲାଗୁ ନାହିଁ ଯେ କେବଳ ଭରତପୁର ଥାନା ଭିତରେ ସୀମିତ ରହିବ, ରାଜ୍ୟବ୍ୟାପୀ ପୋଲିସ ଥାନା ଏବଂ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚୟ ନିଶ୍ଚୟ ସେଇଟା ନିଶ୍ଚୟ ହେବ, ଯାହା ବି ସଜେସନ୍ ଦିଆଯିବ ସାରା ରାଜ୍ୟକୁ ଆଖି ଆଗରେ ରଖିକି ଦିଆହେବ। ସାର୍ ଅନେକ ଦିଗ ଉପରେ ଆପଣ ମଧ୍ୟ ପ୍ରତିକ୍ରିୟା ଦେଲେ, ସାର୍ ଏହି ପୁରା ଘଟଣାକ୍ରମ ପରେ ଆରମ୍ଭ କରିବେ ଆପଣଙ୍କ ଇନକ୍ୱାରୀ ଆରମ୍ଭ ହେବ, ଫାର୍ଷ୍ଟ ପ୍ରାଥମିକତା ସାର୍ କ'ଣ କେଉଁ ଦିଗକୁ ଆପଣ ଆବର୍ତ୍ତନ ଦେବେ? ଆପଣ ତ ସେ କ୍ୱେଶ୍ଚିନ୍ ପଚାରିଲେ, ପ୍ରାଥମିକତା ହେଉଛି ଯେ ସତ୍ୟକୁ ପହଞ୍ଚିବା, ସତ୍ୟକୁ ପହଞ୍ଚିବା ବୋଲି ପ୍ରାଥମିକତା, ଅନ୍ୟ କିଛି ପ୍ରାଥମିକତା ନାହିଁ। ଶେଷ ପ୍ରଶ୍ନ, ଅପିଲ୍ ସାର୍ ରହିବ କି ରାଜ୍ୟବାସୀଙ୍କୁ କିଛି ଆପଣଙ୍କର? ରାଜ୍ୟବାସୀଙ୍କୁ ଅପିଲ୍ ହେଉଛି ଯେ ବିଶେଷ କରି ଯେଉଁମାନେ ସୋସିଆଲ୍ ମିଡ଼ିଆରେ ଲୁଜ୍ କମେଣ୍ଟସ୍ ଗୁଡ଼ା ଦେଉଛନ୍ତି ସେ ଝିଅ ବିଷୟରେ, ସେଇଟା ଦେବା ଉଚିତ ନୁହେଁ, ସେମାନେ ସେସବୁ କରନ୍ତୁ ନାହିଁ। ତାଙ୍କର ବି ସେ ବି ଗୋଟେ କାହାର ଝିଅ, କାହାର ଭଉଣୀ, କାହାର ବାନ୍ଧବୀ, ତାର ବି ଭବିଷ୍ୟତ ଅଛି, ଏବଂ ଏମିତି ଚରିତ୍ର ହନନ କରିବାଟା ମୋ ମତରେ ଠିକ ନୁହେଁ। ଶୁଣନ୍ତୁ, କିଏ ଭିକ୍ଟିମ୍ କାର୍ଡ଼ ଖେଳିଲା କିଏ ୱିନିଂ କାର୍ଡ଼ ଖେଳିଲା ସେଇଟା ମୋ ପାଇଁ ବିଶେଷ ରିଲେଭେଣ୍ଟ ନୁହେଁ, ତାର ଔଚିତ୍ୟ କିଛି ନାହିଁ। ସେଇଟା ଆମେ ମୌଳିକ ଅଧିକାର କଥା ନୁହେଁ, ଆମେ ସତ୍ୟକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଚିତ୍ତରଞ୍ଜନ ଦାସ ମଧ୍ୟ ସବୁଠୁ ବଡ଼ କଥା।